ବନ୍ଧୁଗଣ, ସାଉଦି ଆରବ ତଥା ପଶ୍ଚିମ ଏସିଆର ପ୍ରଥମ ହିନ୍ଦୁ ମନ୍ଦିର 14 ଫେବୃଆରୀରେ ସ୍ଥାପନ ହୋଇସାରିଛି। କିନ୍ତୁ ସେଠି ଏକ ଆଲୌକିକ ଶକ୍ତି ଦେଖି ମୁସଲିମ ଲୋକମାନେ ଆବାକାବା ହୋଇଯାଇଛନ୍ତି। ସେ ଶକ୍ତି ଆଉ କେହି ନୁହନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶକ୍ତି ଦେଖି ମୁସଲିମ ଲୋକମାନେ ଆବାକାବା ହୋଇଯାଇଛନ୍ତି। ସମ୍ପୂର୍ଣ୍ଣ ବିଷୟଟିକୁ ଆପଣମାନଙ୍କୁ କହିବା ପୂର୍ବରୁ, ଆପଣ ଯଦି ଜଣେ ସଚ୍ଚା ସନାତନୀ ହିନ୍ଦୁ, ଜଣେ ସଚ୍ଚା ଭାରତୀୟ, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ଲେଖି ଆମ ଭିଡ଼ିଓଟି ଭଲ ଲାଗିଲେ ଆପଣ ଟିକେ ଲାଇକ୍ କରି ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସଂଯୁକ୍ତ ଆରବ ଏମିରେଟ୍ UAE ମାନେ ସାଉଦି ଆରବ ଏକ ମୁସଲିମ ବହୁଳ ଦେଶ ଅଟେ, ଯାହା ଆପଣମାନେ ଜାଣିଥିବେ। କିନ୍ତୁ ଆଜିଠାରୁ ସେଠି ହିନ୍ଦୁତ୍ୱ ମୋତିର ଚମକ ସାରା ବିଶ୍ୱ ଦେଖିବ, ଯାହାର ଅପେକ୍ଷା ବହୁତ ହିନ୍ଦୁ କରି ରହିଥିଲେ। UAEର ରାଜଧାନୀ ଆବୁଧାବିରେ ମନ୍ଦିରର ଘଣ୍ଟି ସ୍ୱର ବର୍ତ୍ତମାନ ଶୁଣିବାକୁ ମିଳିବ, ଏବଂ ଶଙ୍ଖର ପ୍ରତିଧ୍ୱନି ସନାତନ ଧର୍ମର ବିଗୁଲ ବର୍ତ୍ତମାନ ବାଜିବ। ଦେବୀ ଦେବତାଙ୍କ ଆଗରେ ଆବୁଧାବିରେ ଦୀପ ଜଳା ହେବ। ପୂଜାରୀଙ୍କ ଆଳତିରେ ସୁନ୍ଦରତା ଯେଉଁ ଭରି ରହିଛି, ସାରା ସାଉଦି ଆରବର ଅଧିବାସୀମାନେ ବର୍ତ୍ତମାନ ଦେଖିବେ। ହୋମ ଏବଂ ମନ୍ତ୍ରପାଠ ଦ୍ୱାରା ସେଠାକାର ବାତାବରଣ ଶାନ୍ତି ଲାଭ କରିବ। ସେଠାକାର ମୁସଲମାନ ଅଧିବାସୀମାନେ ପ୍ରସାଦ ସେବନ କରି ତୃପ୍ତି ଲାଭ କରିବେ। ଏହାସବୁ ଏଥିପାଇଁ ସମ୍ଭବ ହୋଇପାରିଛି କେବଳ ନରେନ୍ଦ୍ର ମୋଦିଜୀଙ୍କ ପାଇଁ। ଯେବେଠାରୁ ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି, ବିଶ୍ୱରେ ସନାତନ ଧର୍ମକୁ ସମସ୍ତେ ଗ୍ରହଣ କରିଚାଲିଛନ୍ତି। ସେଥିପାଇଁ ଚାରିଆଡ଼େ ମନ୍ଦିର ନିର୍ମାଣ ଚାଲିଛି, ଚାରିଆଡ଼େ ସନାତନ ଧର୍ମର ବାଣୀ, ଯୋଗ ଇତ୍ୟାଦି କାର୍ଯ୍ୟକ୍ରମ କରୁଛନ୍ତି, ଯାହା ଆମ ସନାତନ ଧର୍ମର ମହିମା ସାରା ବିଶ୍ୱ ଏବେ ଜାଣିସାରିଲାଣି। 22 ଜାନୁଆରୀରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପରେ 14 ଫେବୃଆରୀରେ ମାନେ ବୁଧବାର ଦିନ ସ୍ୱାମୀ ନାରାୟଣ ମନ୍ଦିର ବର୍ତ୍ତମାନ ଆବୁଧାବିରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇସାରିଛି। 700 କୋଟି ଟଙ୍କାରେ ନିର୍ମିତ ଭବ୍ୟ ମନ୍ଦିର, ପୁଣି ସନାତନୀ ଭାରତୀୟ ସଂସ୍କୃତି ପରମ୍ପରା ନିର୍ମିତ ମନ୍ଦିର ନିର୍ମାଣ ଶୈଳୀ ସାରା ବିଶ୍ୱ ବର୍ତ୍ତମାନ ଦେଖିଲା। ସାଧାରଣ ଲୋକଙ୍କ ପାଇଁ 18 ଫେବୃଆରୀ ଠାରୁ ଖୋଲାଯିବ ଏହି ସ୍ୱାମୀନାରାୟଣ ମନ୍ଦିର। 27 ଏକର ଜାଗାରେ ନିର୍ମିତ ଏହି ଭବ୍ୟ ହିନ୍ଦୁ ମନ୍ଦିର ବର୍ତ୍ତମାନ ସାରା ବିଶ୍ୱ ଦେଖିଲା। 13 ଏକର ଜାଗାରେ ସମ୍ପୂର୍ଣ୍ଣ ମନ୍ଦିର ନିର୍ମାଣ ହୋଇଥିବା ବେଳେ ବାକି 14 ଏକର ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ମନ୍ଦିର UAEର ରାଜଧାନୀ ଆବୁଧାବିରେ ନିର୍ମାଣ କରାଯାଇଛି, ଯାହାକୁ ନିର୍ମାଣ କରିଛନ୍ତି BAPS ସଂସ୍ଥା। BAPS ଏକ ଏମିତି ସଂସ୍ଥା, ସାରା ବିଶ୍ୱରେ 1100 ହିନ୍ଦୁ ମନ୍ଦିର ନିର୍ମାଣ କରିସାରିଲେଣି। ଏହାର ପ୍ରତିଷ୍ଠାତା ହେଉଛନ୍ତି ମହନ୍ତ ସ୍ୱାମୀ ମହାରାଜ। ଏହି ମନ୍ଦିରରେ ସ୍ୱାମୀ ନାରାୟଣ, ଅକ୍ଷର ପୁରୁଷୋତ୍ତମ, ରାଧାକୃଷ୍ଣ, ଭଗବାନ ରାମ, ମାତା ସୀତା, ପ୍ରଭୁ ଲକ୍ଷ୍ମଣ, ହନୁମାନ, ଭଗବାନ ଶିବ ପାର୍ବତୀ, ଭଗବାନ ଗଣେଶ, କାର୍ତ୍ତିକ, ପଦ୍ମାବତୀ, ଭେଙ୍କଟେଶ୍ୱର, ଆୟପ୍ପା ଏବଂ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ମନ୍ଦିର ଗର୍ଭଗୃହରେ ପୂଜା ପାଇବେ। ଏହା ଭିତରେ ସବୁଠାରୁ ବଡ଼ ଘଟଣା ସେଠି ଘଟିଛି, ଯାହା ଦେଖି ସେଠି ସମସ୍ତଙ୍କର ହୋସ୍ ଉଡ଼ିଯାଇଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ସାଉଦି ଆରବ ସମ୍ପୂର୍ଣ୍ଣ ମୁସଲିମ ବହୁଳ ଦେଶ ଅଟେ, ଏଠି ମୁସଲିମ ରୀତିନୀତିରେ ପୂଜା ପଦ୍ଧତି ହୁଏ। ଯଦି ବି ସେଠି ଭାରତୀୟ ଲୋକମାନେ ଚାକିରି କରନ୍ତି, ସେଠାକାର ଅଧିବାସୀମାନେ ଭାରତୀୟ ସଂସ୍କୃତି ବିଷୟରେ କାଁ ଭାଁ ଅବଗତ ଥିବେ। ମନ୍ଦିରର ଶୁଭ ଦିଆଯିବାର ପ୍ରଥମ ଦିନରୁ ହିଁ କିଛି ଶକ୍ତି ସେଠାକାର ଲୋକମାନେ ଥିବାର ଆଭାସ ପାଇଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନ କରାଗଲା, ସେତେବେଳେ ଗର୍ଭଗୃହରେ ଏବଂ ବାହାରେ କଳିଯୁଗର ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ। ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାମ ମନ୍ଦିର ଉଦ୍ଘାଟନ ବେଳେ ଯେମିତି କ୍ୟାମେରା ଚାରିଆଡ଼େ ଲାଗିଥିଲା, ଏଠି ମଧ୍ୟ କ୍ୟାମେରା ଚାରିଆଡ଼େ ଲାଗିଥିଲା। ପୂଜାପାଠ ମନ୍ତ୍ର ହେଉଥିଲା, ହେଲେ ମୁସଲିମ ଲୋକମାନେ ମନ୍ତ୍ର ସବୁ ବୁଝିପାରୁନଥିଲେ, କିନ୍ତୁ ମନ୍ତ୍ର ଉଚ୍ଚାରଣ ଶକ୍ତିକୁ ସେ ଅନୁଭବ କରିପାରୁଥିଲେ। ସେହି ସମୟରେ ଅନେକ ଦେଶର ମାନ୍ୟଗଣ୍ୟ ଅତିଥିଙ୍କ ସହିତ UAEର ମୁଖ୍ୟ ଶେଖ୍ ମହମ୍ମଦ ବିନ୍ ମଧ୍ୟ ଉପସ୍ଥିତ ଥିଲେ। ଭାରତର ସାଧୁସନ୍ଥ, ତମାମ ପତ୍ରକାର, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ। ଗୋଟିଏ ପରେ ଗୋଟିଏ ସନାତନୀ ପରମ୍ପରା ଅନୁଯାୟୀ ପୂଜା ବିଧି କାର୍ଯ୍ୟକ୍ରମ କରାଯାଉଥିଲା। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ମନ୍ତ୍ର ଉଚ୍ଚାରଣ କରାଗଲା, କିଛି ସେକେଣ୍ଡ ପାଇଁ ମାଟି ଥରିବାକୁ ଲାଗିଲା, କ୍ୟାମେରା ମଧ୍ୟ ଦୋହଲିବାକୁ ଲାଗିଲା। ମୁଖ୍ୟ ପୂଜାରୀ ଠିକ୍ ବୁଝିପାରୁଥିଲେ ଏଠି ସବୁ କ'ଣ ହେଉଛି, ହେଲେ ସେଠି ଉପସ୍ଥିତ ଥିବା ତମାମ ଲୋକମାନେ କିଛି ବୁଝିପାରୁନଥିଲେ। ସମସ୍ତେ ସେ ସମୟରେ ଅନ୍ୟମନସ୍କ ହେଉଥିଲେ, କିଛି ତ ଗୋଟେ ହେଲା।
ସମସ୍ତେ ପରସ୍ପରକୁ ଚାହୁଁଥିଲେ, ହେଲେ କେହି କାହାକୁ କିଛି କହୁନଥିଲେ। ସେମିତି ଚୁପଚାପ ବସିଥିଲେ। କିନ୍ତୁ ଯେତେବେଳେ ପୂଜା ସମ୍ପନ୍ନ ହେଲା, ସମସ୍ତେ କହିବା ଆରମ୍ଭ କଲେ, କ'ଣ ତ ଗୋଟେ ହେଲା, ଭୂମିକମ୍ପ ହେଲା କି? ସେହି ଭିତରୁ ଜଣେ ଭାରତୀୟ ସନ୍ଥ କହିଲେ, ଏ ଚମତ୍କାର ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ। ଭଗବାନଙ୍କୁ ଦେଖିବା ଆମ ସାଧାରଣ ମଣିଷ ପାଖରେ ସମ୍ଭବ ନୁହେଁ। ଆମ ଭଳି ସାଧାରଣ ମଣିଷ କେବଳ ଭଗବାନ ଆସିଥିବାର ଅନୁଭବ କରିପାରିବା। ଏ ମାଟି ଧନ୍ୟ ହୋଇଗଲା, ଏ ମାଟିକୁ ସ୍ୱୟଂ ପ୍ରଭୁ ଜଗନ୍ନାଥ ଆସିଛନ୍ତି, ଆମେ ଏସବୁ ଦେଖି ଧନ୍ୟ ହୋଇଗଲୁ। ସେହି ସାଧୁଙ୍କ କଥା ଶୁଣି ସେଠି ଉପସ୍ଥିତ ଥିବା ମୁସଲିମ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରକୃତରେ ହିନ୍ଦୁ ଦେବତା ହିଁ ଅଛନ୍ତି, ବିଶ୍ୱାସ କରିବା ଛଡ଼ା ସେମାନଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ସେଠି ଉପସ୍ଥିତ ଥିବା ଲୋକମାନେ କହିଲେ, ଜୟ ଜଗନ୍ନାଥ। ବନ୍ଧୁଗଣ, 22 ଜାନୁଆରୀରେ ଯେତେବେଳେ ଭବ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଲା, ସେଠି ଅନେକ ସାଧୁସନ୍ଥ କହୁଥିଲେ, କିଛି ନା କିଛି ଶକ୍ତି ବର୍ତ୍ତମାନ ଆମ ସମ୍ମୁଖରେ ଦୃଶ୍ୟମାନ ହେଉଛି, କିନ୍ତୁ ବାହାର ଲୋକ ଯେଉଁ ହେତୁବାଦୀ ଅଛନ୍ତି ସେମାନେ ଏହାକୁ କାହାଣୀ ବୋଲି କହିକି କଥା କାଟି ଦେଉଥିଲେ ଏବଂ ମିଡ଼ିଆରେ ବାଇଟ୍ ଦେଉଥିଲେ। କିନ୍ତୁ ଯେତେବେଳେ ପ୍ରକୃତ ସାମ୍ନା କ୍ୟାମେରା ସାମ୍ନାରେ କହି ହୋଇଗଲା, ସମସ୍ତେ ବିଶ୍ୱାସ କଲେ, ନିହାତି ଭବ୍ୟ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମ ତାଙ୍କର ରୂପରେଖ ପରିବର୍ତ୍ତନ କରୁଛନ୍ତି ଏବଂ ଭକ୍ତମାନଙ୍କୁ ସୁନ୍ଦର ରୂପରେ ଦର୍ଶନ ଦେଉଛନ୍ତି। ବନ୍ଧୁଗଣ, 22 ଜାନୁଆରୀ ପୂର୍ବରୁ 22 ଜାନୁଆରୀ ପରେ ପ୍ରଭୁ ଶ୍ରୀରାମଙ୍କର ଅନେକ ପରମ ଭକ୍ତ ପ୍ରଭୁ ହନୁମାନ, ପ୍ରଭୁ ଜାମ୍ବବାନ, ନଳ ନୀଳଙ୍କ ଠାରୁ ଆରମ୍ଭ କରିକି ଶେଷନାଗ ରୂପରେ ଅବତାର ନେଇଥିବା ପ୍ରଭୁ ଲକ୍ଷ୍ମଣ ମଧ୍ୟ ତାଙ୍କ ରୂପ ପରିବର୍ତ୍ତନ କରି ଭବ୍ୟ ଶ୍ରୀରାମ ମନ୍ଦିରରେ ଉଦ୍ଘାଟନ ସମୟରେ ଆସିଥିଲେ, ଯାହା ସମସ୍ତେ ସେଠି ଅନୁଭବ କରିପାରିଥିଲେ। ସେ ସମୟରେ ସେଠି ଅନେକ ବଦାନ୍ୟ ବ୍ୟକ୍ତି ସାଧୁସନ୍ଥ ଏକଥାକୁ ବିଶ୍ୱାସ କରିଥିଲେ, କିନ୍ତୁ ହେତୁବାଦୀମାନେ ଏକଥାକୁ ବିଶ୍ୱାସ କରିନଥିଲେ, ଏକଥାକୁ ଗୋଟେ କାହାଣୀ କହିକି କଥା କାଟି ଦେଇଥିଲେ। ବନ୍ଧୁଗଣ, ଠିକ୍ ଆବୁଧାବିରେ ମଧ୍ୟ ସେହିଭଳି ଚମତ୍କାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଆଗକୁ ମଧ୍ୟ ଧୀରେ ଧୀରେ ଆସିବ। ଯେଉଁଠି ଭଗବାନଙ୍କର ସଂକୀର୍ତ୍ତନ କରାଯାଏ, ସେଠି ନିଶ୍ଚିତ ଭାବରେ ଭଗବାନ ଅବତାର ନେଇଥାନ୍ତି ଏବଂ ଭକ୍ତବତ୍ସଳମାନଙ୍କୁ ଦର୍ଶନ ଦେଇଥାନ୍ତି। ହୁଏତ ଆମର ଏହି ଭିଡ଼ିଓ ଆପଣମାନଙ୍କୁ ବିଶ୍ୱାସ ଲାଗିନଥାଇପାରେ, କିନ୍ତୁ ଆପଣମାନେ ଯଦି ଖବରକାଗଜ ଏବଂ ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ଯଦି ଦେଖିବେ, ତାହେଲେ ପ୍ରକୃତ ସତ୍ୟ କ'ଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ସଚ୍ଚା ହିନ୍ଦୁ, ସଚ୍ଚା ସନାତନ ଧର୍ମକୁ ଭଲ ପାଉଥିବେ ଏବଂ ସନାତନ ଧର୍ମକୁ ପ୍ରଚାର କରୁଥିବେ ଏବଂ ଭଗବାନଙ୍କୁ ବିଶ୍ୱାସ କରୁଥିବେ, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ଲେଖି ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀରାମ।